ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ନିଲଜ ଗ୍ରାମରେ ଥିବା ସରସ୍ୱତୀ ଶିଶୁ ମନ୍ଦିରଠାରେ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ହୋଇଥିବା ସଭା କାର୍ଯ୍ୟରେ ବିଦ୍ୟାଳୟ ପରିଚାଳନା ସମିତି ଶ୍ରୀଯୁକ୍ତ ସତ୍ୟବ୍ରତ ଗହିତ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲାର ସିଟି ଶିକ୍ଷକ ସଂଘ ସଭାପତି ଶ୍ରୀଯୁକ୍ତ ପଞ୍ଚାନନ ଖମାରୀ ଓ ସମ୍ମାନିତ ଅତିଥି ଭାବେ ସମ୍ପାଦକ ଶ୍ରୀ ତାରାଚନ୍ଦ୍ର ପ୍ରଧାନ ଯୋଗଦାନ କରିଥିଲେ। ସଭା ପ୍ରାରମ୍ଭରେ ମୁଖ୍ୟ ଅତିଥି ଦୀପ ପ୍ରଜ୍ୱଳନ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଶିଶୁ ମନ୍ଦିରର ସ୍ୱାଗତ ସଙ୍ଗୀତ ଗାନ କରିବା ସଙ୍ଗେ ସଙ୍ଗେ ଅତିଥିମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଆଜି ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆମର ବହୁତ ସୁରୁଖୁରୁରେ ଚାଲିଛି। ଆଉ ମୁଖ୍ୟ ଅତିଥି ଭାବରେ ପଞ୍ଚାନନ ଖମାରୀଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ଆଉ ସେ ଆଜ୍ଞା ଆସିକରି ଆମ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇକରି ସୁରୁଖୁରୁରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ବରମାଲା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ଏବଂ ନୂଆପଡ଼ା ସିଟି ଫେଡେରେସନର ଜିଲ୍ଲା ସଭାପତି ଭାବରେ ମୋ କାର୍ଯ୍ୟ ମୁଁ ଯେତେବେଳେ ନିମନ୍ତ୍ରିତ ଅତିଥି ମୁଖ୍ୟ ଅତିଥି ଭାବରେ ଏଠି ଆସିକି ରହିଲି ତ ଦେଖିଲି ଛାତ୍ରଛାତ୍ରୀମାନଙ୍କର ବହୁତ ବଢ଼ିଆ ଅଛେ। ଆଉ ଆଜି ଏଇ ପବିତ୍ର ଦିନରେ ମୋତେ ଯେତେବେଳେ ଏମାନେ ଡାକିଛନ୍ ସେଥିପାଇଁ ଗର୍ବ ଆଉ ଗୌରବ ଅନୁଭବ କଲି ଏବଂ ମୋ ଛାତ୍ରଛାତ୍ରୀମାନଙ୍କ ଉପଲକ୍ଷେ ଯାହା କହିବା କଥା ପୁରାଣ ହେଉ କିମ୍ବା ଆମର ଏ ଛାତ୍ରଛାତ୍ରୀମାନଙ୍କର ଆଗାମୀ ଦିନର ଭବିଷ୍ୟତ କାମନା କରିକରି ମୁଁ ଆଜି ଏଠି ରହିଥିଲି ସେଥିପାଇଁ ବହୁତ ଖୁସି। ସିନାପାଲିରୁ ଚିନ୍ତାମଣି ନେତମ୍ଙ୍କ ରିପୋର୍ଟ କାମିଆ ଟିଭି।